आइए श्री धाम वृंदावन में प्रवेश करिए। ପ୍ରେମ ମନ୍ଦିର ବୃନ୍ଦାବନ ଧାମ ଭଗବାନ ଶ୍ରୀକୃଷ୍ଣ ରୂପରେ ଦୁନିଆରେ ପ୍ରକୃତ ପ୍ରେମର ସଂଜ୍ଞା, ପ୍ରକୃତ ପ୍ରେମର ଉଦାହରଣ ଇତ୍ୟାଦି ପ୍ରଚାର କରିଥିଲେ। ଭଗବାନ ରାଧାକୃଷ୍ଣଙ୍କୁ ସମର୍ପିତ ଏ ପ୍ରେମ ମନ୍ଦିରରେ ବର୍ଣ୍ଣନା ହୋଇଛି ଭଗବାନଙ୍କ ବାଲ୍ୟଲୀଳା, ରାସଲୀଳା, ପ୍ରକୃତ ପ୍ରେମର ମହତ୍ତ୍ୱ, ପ୍ରକୃତ ପ୍ରେମର ସଂଜ୍ଞା ଇତ୍ୟାଦି। ପ୍ରେମ ମନ୍ଦିରକୁ ଦର୍ଶନ କରିବା ପାଇଁ ଗଲେ ମନ ଭକ୍ତି ଓ ପ୍ରେମରେ ଭରିଯାଏ। ପ୍ରେମ ମନ୍ଦିର ବୃନ୍ଦାବନ ଧାମ ଦେଖିବା ପାଇଁ ଅତ୍ୟନ୍ତ ସୁନ୍ଦର ଓ ମନଲୋଭା। ମନ୍ଦିରରେ ଲାଗିଥିବା ଅତ୍ୟାଧୁନିକ ଲେଜର ଲାଇଟ୍ ଦ୍ୱାରା ପ୍ରତି 30 ସେକେଣ୍ଡରେ ଥରେ ମନ୍ଦିରର ରଙ୍ଗ ବଦଳି ଯାଇଥାଏ। ପ୍ରେମ ଏମିତିକା ବନ୍ଧନ, ଯେଉଁ ବନ୍ଧନରେ ଭକ୍ତ ସବୁଦିନ ପାଇଁ ଭଗବାନଙ୍କୁ ନିଜ ହୃଦୟରେ ବାନ୍ଧି ରଖେ। ପ୍ରେମର ଏହି ମହାନତାର ପ୍ରତୀକ ହେଉଛି ଏ ପ୍ରେମ ମନ୍ଦିର ବୃନ୍ଦାବନ ଧାମ। ଦିଲ୍ଲୀରୁ ମାତ୍ର 125 କିଲୋମିଟର ଦୂର ଓ ମଥୁରା ସହରରୁ ମାତ୍ର 15 କିଲୋମିଟର ଦୂରରେ ଉତ୍ତରପ୍ରଦେଶ ରାଜ୍ୟରେ ଅବସ୍ଥିତ ବିଶ୍ୱ ପ୍ରସିଦ୍ଧ ପ୍ରେମ ମନ୍ଦିର। ପ୍ରେମ ମନ୍ଦିରର ଶିଳାନ୍ୟାସ ଜଗତଗୁରୁ ଶ୍ରୀ କୃପାଳୁଜୀ ମହାରାଜଙ୍କ ଦ୍ୱାରା ହୋଇଥିଲା। 54 ଏକର ଜାଗାରେ ଅବସ୍ଥିତ ଏ ବିଶାଳ ପ୍ରେମ ମନ୍ଦିର। ମନ୍ଦିର ପ୍ରାଙ୍ଗଣରେ ମୂର୍ତ୍ତି ମାଧ୍ୟମରେ ଭଗବାନ ଶ୍ରୀକୃଷ୍ଣଙ୍କ ଚାରି ଲୀଳା ବର୍ଣ୍ଣନା କରାଯାଇଛି, ଯଥା ରାସଲୀଳା, ଗୋବର୍ଦ୍ଧନ ଲୀଳା, ଝୁଲଣ ଲୀଳା ଓ କାଳିୟ ଦଳନ ଇତ୍ୟାଦି। ପ୍ରେମ ମନ୍ଦିର ସମ୍ପୂର୍ଣ୍ଣ ଇଟାଲିଆନ ମାର୍ବଲରେ ତିଆରି ହୋଇଛି। ପ୍ରଭାତ ସମୟରେ ନୀଳ ଆକାଶରେ ଦିବ୍ୟମାନ ଗୋରା ବର୍ଣ୍ଣର ପ୍ରେମ ମନ୍ଦିର ପ୍ରତୀତ ହୁଏ, ସତେ ଯେମିତି ରାଧାରାଣୀ ନୀଳବର୍ଣ୍ଣ ଧାରଣ କରି ଦିବ୍ୟ ଦର୍ଶନ ପ୍ରଦାନ କରୁଛନ୍ତି। ରାତ୍ରି ସମୟରେ ଅଦ୍ଭୁତ ରୋଷଣୀ ଦ୍ୱାରା ଆଖିକୁ ଆଭାସ ହୋଇଥାଏ, ଯେମିତି ଆମେ ଭଗବାନଙ୍କ ଦିବ୍ୟ ଲୋକରେ ଅଛେ। ମନ୍ଦିର ପ୍ରାଙ୍ଗଣରେ ଭ୍ରମଣ କଲେ ଲାଗେ ଯେମିତି ଆମେ ଅନ୍ୟ ଏକ ଦୁନିଆରେ ଭଗବାନ ଶ୍ରୀକୃଷ୍ଣଙ୍କ ପାଖରେ ଅଛେ। ପ୍ରେମ ମନ୍ଦିର ସଂସାରର ଏମିତି ମନ୍ଦିର, ଯେଉଁଠି କାନ୍ଥରେ ଭାଗବତରେ ଭଗବାନ ଶ୍ରୀକୃଷ୍ଣଙ୍କ ଲୀଳା ବର୍ଣ୍ଣନା କରାଯାଇଛି। ପ୍ରେମ ମନ୍ଦିରର ପରିସରରେ ଛବି ମାଧ୍ୟମରେ ଭଗବାନ ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳା ସମସ୍ତ ବର୍ଣ୍ଣନା କରାଯାଇଛି। ମନ୍ଦିରର ଗର୍ଭଗୃହରେ ଭଗବାନ ଶ୍ରୀକୃଷ୍ଣ ଓ ମାତା ରାଧାଙ୍କ ଯୁଗଳ ମୂର୍ତ୍ତି ପୂଜା କରାଯାଉଛି ଓ ପ୍ରଥମ ଗର୍ଭଗୃହରେ ଭଗବାନ ରାମଚନ୍ଦ୍ର ଓ ମାତା ସୀତାଙ୍କ ମୂର୍ତ୍ତି ପୂଜା କରାଯାଇଥାଏ। ଭଗବାନ ଶ୍ରୀକୃଷ୍ଣ ରୂପରେ ବାଲ୍ୟକାଳରେ କାହ୍ନା ରୂପରେ ଏତେ ସ୍ନେହ, ଏତେ ଭଲ ପାଇବା ନିଜ ମାଆକୁ ଦେଇଛନ୍ତି ଯେ ଓ ସେ ଏତେ ସୁନ୍ଦର ଥିଲେ ଯେ ଦୁନିଆର ସମସ୍ତ ମା ତାଙ୍କୁ ପୁଅ ରୂପରେ ପାଇବା ପାଇଁ ବ୍ୟାକୁଳ। ମନ୍ଦିର ପ୍ରାଙ୍ଗଣରେ ଅଛି ଏକ ସୁନ୍ଦର ଅଡ଼ିଓ ଭିଡ଼ିଓ ଲାଇବ୍ରେରୀ, ଯେଉଁଠି ସମସ୍ତ ଆଧ୍ୟାତ୍ମିକ ଉପକରଣ ମିଳେ। ପ୍ରେମ ମନ୍ଦିରରେ ଧୁମଧାମରେ ପାଳନ ହୁଏ ଜନ୍ମାଷ୍ଟମୀ, ରାଧାଷ୍ଟମୀ ଓ ଅନ୍ୟାନ୍ୟ ପର୍ବ। ଦେଶ ବିଦେଶରୁ ଲକ୍ଷ ଲକ୍ଷ ଭକ୍ତ ଦର୍ଶନ କରିବା ପାଇଁ ପ୍ରତ୍ୟେକ ଦିନ ଆସିଥାନ୍ତି। ମନ୍ଦିରକୁ ଦର୍ଶନ ପାଇଁ ଆସିଥିବା ଭକ୍ତ ଭଗବାନଙ୍କ ପ୍ରେମରେ ମୁଗ୍ଧ ହୋଇଥାଏ। ସେ ମନମୋହନ ଶ୍ରୀକୃଷ୍ଣ ଅବତାରରେ ଅନେକ ଲୀଳା କରି ସମସ୍ତଙ୍କ ମନ ମୋହିଥିଲେ। ଭଗବାନଙ୍କ ସେହି ଦିବ୍ୟ ପ୍ରେମକୁ ପାଇବା ପାଇଁ ସମସ୍ତ ଜୀବର ଲକ୍ଷ୍ୟ। ପ୍ରାଚୀନ ନାଗାର୍ଜୁନ ଶୈଳୀରେ ତିଆରି ଏ ଭବ୍ୟ ମନ୍ଦିରର ଛାତ, ପିଲର, ତୋରଣ ଇତ୍ୟାଦି ପ୍ରାଚୀନ ଭାରତର କଳାକୃତି ଓ ସଂସ୍କୃତି ବର୍ଣ୍ଣନା କରେ। ଦୁନିଆରେ ଏମିତି ଏକ ମନ୍ଦିର ହେଉଛି ପ୍ରେମ ମନ୍ଦିର, ଯେଉଁଠି ଦର୍ଶନ କଲେ ସମସ୍ତେ ଭଗବାନଙ୍କ ପ୍ରେମରେ ନାଚି ଉଠନ୍ତି। ଏତେ ସୁନ୍ଦର ଭଗବାନଙ୍କ ଏ ପ୍ରେମ ମନ୍ଦିର ଯେ ଥରେ ଦର୍ଶନ ପାଇଁ ଗଲେ ଫେରିବା ପାଇଁ ଇଚ୍ଛା ହୁଏନି। ମଥୁରା ବୃନ୍ଦାବନ ଗଲେ ଆପଣ ଦର୍ଶନ କରିପାରିବେ ଇସ୍କନ ମନ୍ଦିର, ପାଗଳ ବାବା ମନ୍ଦିର, ବାଙ୍କବିହାରୀ ମନ୍ଦିର, ମଦନମୋହନ ମନ୍ଦିର, ରାଧାରମଣ ମନ୍ଦିର, ରାଧାବଲ୍ଲଭ ମନ୍ଦିର, ନିଧିବନ ଇତ୍ୟାଦି। ଏସବୁ ମନ୍ଦିର ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ନେକ୍ସଟ ଭିଡ଼ିଓରେ ଆମ ଚ୍ୟାନେଲରେ ଆପଣ ଦେଖିପାରିବେ। ମନ୍ଦିର ପାଖରେ ରହିବା ପାଇଁ ହୋଟେଲ, ଧର୍ମଶାଳା, ଲଜ୍ ଇତ୍ୟାଦି ଅଛି। ଆପଣ ନିଜ ବଜେଟ୍ ଅନୁସାରେ ରହିପାରିବେ। ଖାଇବା ପାଇଁ ଭଲ ହୋଟେଲ, ଭଲ ରେଷ୍ଟୁରାଣ୍ଟ ମଧ୍ୟ ମନ୍ଦିର ପାଖରେ ଅଛି। ଓଡ଼ିଶାରୁ ଫ୍ଲାଇଟ୍ ବା ଟ୍ରେନ୍ ମାଧ୍ୟମରେ ଆପଣ ଯାଇପାରିବେ। ପ୍ରେମ ମନ୍ଦିରର ସବୁଠୁ ପାଖ ଷ୍ଟେସନ ହେଲା ମଥୁରା ଜଙ୍କସନ୍। ଭୁବନେଶ୍ୱରରୁ ଡାଇରେକ୍ଟ ଟ୍ରେନ୍ ବି ମଥୁରା ଯାଉଛି। ଭଗବାନଙ୍କ ଏ ପ୍ରେମ ମନ୍ଦିର ଦର୍ଶନ କରି ଭଗବାନଙ୍କ ଆଶୀର୍ବାଦ ଲାଭ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଧନ୍ୟବାଦ। ଜୟ ଜଗନ୍ନାଥ। କମେଣ୍ଟରେ ଲେଖିବେ ଜୟ ରାଧାକୃଷ୍ଣ।